ଆଜ୍ଞା ଚାଷ କହିଲେ ଆଜ୍ଞା ଚାଷ ଆମର କିଛି ନାହିଁ। ଆମର ଦୀର୍ଘ ଏଠି 35 ବର୍ଷ ହେଲା ପ୍ରଦୀପ ମହାରଥୀ କୃଷି ମନ୍ତ୍ରୀ ଥିଲେ, ଏଣୁ ଆମର ସେ କୌଣସି ଉନ୍ନତି ଏପର୍ଯ୍ୟନ୍ତ କରିନାହାନ୍ତି। ସାଧାରଣ ଆମେ ଚାଷୀ ଗରିବ ମୂଲିଆ, ସେ ଚାଷ ପାଇଁ ଆମେ ଆଜ୍ଞା ଜଳରେ ବହୁତ ଏଠି ଅଭାବ ହୁଏ ଏବଂ ବନ୍ୟାରେ ଚାଷ ବି ଉଜୁଡ଼ିଯାଏ, ସେଥିପାଇଁ କିଛି ସହାୟତା ନାହିଁ କି କୌଣସି ଆମର ଚାଷୀମାନଙ୍କ ପାଇଁ ସୁବିଧା ନାହିଁ, ପାଣି ନାହିଁ, କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅନୁଦାନ ସବସିଡି ଆକାରରେ କୌଣସି ଆମକୁ ସେ ସାହାଯ୍ୟ କରନ୍ତି ନାହିଁ। ଏଣୁକରି ଆମେ କାହିଁ ସେ ଦଳରେ ରହିବୁ, ସେ ଦୃଷ୍ଟିରୁ ଆମେ ଆଜି ବିଜେପି ଦଳକୁ ଭୋଟ ଦେବା ପାଇଁ ମନସ୍ଥ କରିଛୁ।